A few moments later. राधे राधे ମୁଁ ଆପଣଙ୍କୁ କହୁଥିଲି ଆଜି ହେଉଛି ମାଲିକ ହେଉଛୁ ତାଙ୍କ ମାଆଙ୍କର ଚତୁର୍ଥ ବାର୍ଷିକୀ। ସେଇ ଉପଲକ୍ଷେ ଆମେ ଆସିଛେ ସବୁ ସାଙ୍ଗମାନେ ଆଉ ଆମ ଫୁଲ୍ କୀର୍ତ୍ତନ ଷ୍ଟାଫ୍। ଆଉ ଦେଖିଲେ ଆଜି ହେଉଥିଲେ ତାଙ୍କ କୀର୍ତ୍ତନ। ଆଉ ତୁମକୁ ଦେଖେଇବି ଆଜି ରାତିରେ କେମିତିଆ କ'ଣ ହେବ ପ୍ରୋଗ୍ରାମ୍ ଫୁଲ୍। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ ଲାଇକ୍ କମେଣ୍ଟ ସେୟାର ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ଗୋଟେ କରିବେ ନିହାତି, କୁମାର ମୁନା ବ୍ଲଗ୍। ଆଉ ଏଇଠି ମୋ ସାଙ୍ଗ ଆସିଛି, ହେଇ ଦେଖନ୍ତୁ ଦେଖୁଛ ତ କି ହସ ବାବା। ଆଉ ସେଠି ତ ମାଇକ୍ ବାଜୁଥିଲା ନା, ସେଥିପାଇଁ ଆଉ ଆମେ ସେଠି କିଛି କହିପାରିଲେନି, ଆଉ ସାଉଣ୍ଡ କ୍ଲିୟର ଆସୁନି, ତେଣୁ ଏଇଠି ଆସିକି ବ୍ଲଗ୍ଟା କରୁଛି। ଆଉ ଆମେ ଏବେ ରିଟର୍ନ କରିକି ଯିବା। ଏଇଟା ହେଉଛି ତାଙ୍କ ମେନ୍ ରୋଡ଼। A few moments later. ହାଇ ଫ୍ରେଣ୍ଡ, ଆମେ ଏଇଠି ପହଞ୍ଚିଗଲେ ମାଲିକ ଘରେ। ଆଉ ଆପଣମାନଙ୍କୁ ଦେଖନ୍ତୁ ସବୁକିଛି ସାଙ୍ଗମାନେ, ହେଉଛି ଜଗା, ହେଉଛି କଟି, ଆଉ ଏଠି ଜଣେ ଏଇ ମୋବାଇଲ ଦେଖୁଛି, ଏଠି ଜଣେ ଏଇ ଭିଡ଼ିଓ ଦେଖୁଛି। Oh my God! Wow! तुझे कोई मो चैनल की सब्सक्राइब कर दे। हम बाइक छेड़ा है जी। हूँ मालिक घर। मालिक ए भीतर को गले। सेठी हूँ प्रोग्राम चलती कीर्तन प्रोग्राम।